ଭାରତର ଚାରୋଟି କ୍ଷେତ୍ର ମଧ୍ୟରେ ଶଙ୍ଖକ୍ଷେତ୍ର ଭାବରେ ପରିଚିତ ପୁରୀଧାମ ଏକ ଅନ୍ୟତମ ତୀର୍ଥସ୍ଥାନ। ଜଗତର ନାଥ ଜଗନ୍ନାଥଙ୍କ ଧାମ ଭାବରେ ଓଡ଼ିଶାର ଏହି ପୁରୀ ଧାମଟି କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଖୁବ୍ ପ୍ରସିଦ୍ଧ। ଏହି ବିଶ୍ୱ ପ୍ରସିଦ୍ଧ ଧାମରେ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପାଇଁ ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନଙ୍କର ଛୁଟିଥାଏ ଭିଡ଼। ତେବେ ଏହି ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଜଗନ୍ନାଥଙ୍କ ପିଣ୍ଡ ପଛରେ ଥିବା ରହସ୍ୟ ବିଷୟରେ ଆମେ ଜାଣିବା। ଜଗନ୍ନାଥଙ୍କ ପିଣ୍ଡ କେଉଁଠୁ ଏବଂ କେମିତି ଆସି ଏଠାରେ ମହାପ୍ରଭୁ ବିରାଜିତ ହେଲେ, ତାହା ଏକ ଚମତ୍କାର ଘଟଣା। ସେହି ଲୀଳାମୟ କରୁଣା ସାଗରଙ୍କ କୃପାରୁ ଏସବୁ କିଭଳି ସମ୍ଭବ ହେଲା, ଆସନ୍ତୁ ଜାଣିବା ସେହି ଗୁପ୍ତ ରହସ୍ୟ। ଏକଦା ପ୍ରଭୁ ଶ୍ରୀକୃଷ୍ଣ କାଳିନ୍ଦୀ ଜଙ୍ଗଲରେ ଏକ ଗଛ ମୂଳରେ ଆରାମ କରୁଥିଲେ। ସେହି ଜଙ୍ଗଲକୁ ଜାରା ନାମକ ଏକ ଶବର ଶିକାର କରିବାକୁ ଆସିଥିଲା। ବହୁତ ସମୟ ଶିକାରର ସନ୍ଧାନ କରିଥିଲେ ମଧ୍ୟ ସେ ଶିକାର ପାଇପାରି ନଥିଲା। ଶେଷରେ ତାକୁ ଦେଖାଗଲା ମୃଗର ଏକ କର୍ଣ୍ଣ। ଶବରକୁ ଶ୍ରୀକୃଷ୍ଣଙ୍କର ପାଦଟି ମୃଗର ଏକ କର୍ଣ୍ଣ ପରି ପ୍ରତୀତ ହେଲା। ତେଣୁ ସେ ସେଠାକୁ ଲକ୍ଷ୍ୟ କରି ନିଜର ତୀର ଚାଳନା କରିଦେଲା। ତୀରଟି ଯାଇ ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଦରେ ବାଜିଲା, ସେତେବେଳେ ପ୍ରଭୁ କଷ୍ଟରେ ଚିତ୍କାର କରିବାକୁ ଲାଗିଲେ। ଜାରା ଶବର ସେଠାକୁ ଆସି ଦେଖିଲା ବେଳକୁ ଜାଣିପାରିଲା ଯେ ତାହା କୌଣସି ମୃଗର କର୍ଣ୍ଣ ନଥିଲା, ବରଂ ଶ୍ରୀକୃଷ୍ଣଙ୍କର ପାଦ ଥିଲା। ପ୍ରଭୁଙ୍କୁ ଏଭଳି ଅବସ୍ଥାରେ ଦେଖି ଜାରା ଶବର ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କଲା। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, "ହେ ଜାରା, ଏଥିରେ ତୁମର କୌଣସି ଭୁଲ ନାହିଁ। ଏହା ମୋର ପୂର୍ବ ଜନ୍ମର ଫଳ।" ଏହାପରେ ଶ୍ରୀକୃଷ୍ଣ କହିଲେ, "ତୁମେ ଆଉ କାଳ ବିଳମ୍ବ ନ କରି ମୋର ସଖା ଅର୍ଜୁନଙ୍କୁ ଏଠାକୁ ଆମନ୍ତ୍ରଣ କର।" ଅର୍ଜୁନ ସେହି ସ୍ଥାନରେ ଆସି ପହଞ୍ଚି ଶ୍ରୀକୃଷ୍ଣଙ୍କର ଏଭଳି ଅବସ୍ଥା ଦେଖି ମର୍ମାହତ ହେଲେ। ଏହାପରେ ଅର୍ଜୁନ ଓ ଜାରାଶବର ଶ୍ରୀକୃଷ୍ଣଙ୍କର ମର ଶରୀରକୁ ନେଇ ପୋଡ଼ିବାକୁ ଚେଷ୍ଟା କଲେ। ମାତ୍ର ଶରୀରର ସମସ୍ତ ଅଙ୍ଗ ପୋଡ଼ିଗଲେ ମଧ୍ୟ ପିଣ୍ଡଟି ପୋଡ଼ିଲା ନାହିଁ। ଏହି ସମୟରେ ଏକ ଶୂନ୍ୟବାଣୀ ହେଲା। ଶୂନ୍ୟବାଣୀ ଅନୁସାରେ ସେମାନେ ପିଣ୍ଡଟିକୁ ମହୋଦଧିରେ ଭସାଇ ଦେଲେ। ଏହାପରେ ବିଶ୍ୱାବସୁ ନାମକ ଜଣେ ଶବର ଶ୍ରୀକୃଷ୍ଣଙ୍କର ଏହି ପିଣ୍ଡଟିକୁ ପାଇଲେ। ସେ ଏହି ପିଣ୍ଡଟିର ଚମତ୍କାରିତାକୁ ଜାଣି ଏକ ଗୁପ୍ତ ଗୁମ୍ଫାରେ ନୀଳମାଧବ ରୂପରେ ଏହି ପିଣ୍ଡଟିକୁ ସ୍ଥାପନ କରି ପୂଜା କଲେ। ଏହି ସମୟରେ ଅବନ୍ତୀ ରାଜ୍ୟରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ସେ ବିଷ୍ଣୁ ଭକ୍ତ ଥିଲେ। ଗୋଟିଏ ଦିନ ଓଡ଼ିଶା ରାଜ୍ୟରେ ଶ୍ରୀକୃଷ୍ଣ ନୀଳମାଧବ ରୂପରେ ପୂଜା ପାଉଛନ୍ତି ବୋଲି ସେ ସ୍ୱପ୍ନାଦେଶରେ ଜାଣିବାକୁ ପାଇଲେ। ତେଣୁ ଏହାର ସନ୍ଧାନ ନିମନ୍ତେ ସେ ବିଦ୍ୟାପତି ନାମକ ଏକ ବ୍ରାହ୍ମଣକୁ ସେଠାକୁ ପଠାଇଲେ। ରାଜାଙ୍କର ଆଦେଶ ପାଳନ କରି ବିଦ୍ୟାପତି ନୀଳମାଧବଙ୍କ ସନ୍ଧାନରେ ବାହାରିଗଲେ। ଏହାପରେ ବିଦ୍ୟାପତି ସନ୍ଧାନ ପାଇ ବିଶ୍ୱାବସୁ ଶବର ନିକଟରେ ପହଞ୍ଚିଲେ। ସେଠାରେ ସେ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଦର୍ଶନ ନିମନ୍ତେ ଅନୁରୋଧ କଲେ। ମାତ୍ର ବିଶ୍ୱାବସୁ ଏଥି ନିମନ୍ତେ ଅନୁମତି ପ୍ରଦାନ କଲେ ନାହିଁ। ତେଣୁ ବିଫଳତା ସହ ରାଜାଙ୍କ ସମ୍ମୁଖକୁ ନ ଫେରି ବିଦ୍ୟାପତି ସେହି ଗାଁରେ ରହିଲେ। କିଛି ଦିନ ପରେ ବିଦ୍ୟାପତି ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କ ସହ ପ୍ରେମ ସମ୍ବନ୍ଧ ଗଢ଼ି ଉଠିଲା ଏବଂ ସେମାନେ ଦୁଇ ଜଣ ବିବାହ ମଧ୍ୟ କରିନେଲେ। ବିବାହ ପରେ ବିଦ୍ୟାପତି ଦେଖିଲେ, ଲଳିତାଙ୍କ ପିତା ସକାଳ ହେବା ପୂର୍ବରୁ ଫୁଲ ଫଳ ଧରି କୌଣସି ସ୍ଥାନକୁ ଯାଉଛନ୍ତି। ଏହା ଦେଖି ବିଦ୍ୟାପତି ପତ୍ନୀ ଲଳିତାଙ୍କୁ ଏହାର ଉତ୍ତର ପଚାରିଲେ। ଲଳିତା ଉତ୍ତର ଦେଲେ, "ଏହିସବୁ କଥା କହିବା ପାଇଁ ମୋତେ ପିତା ମନା କରିଛନ୍ତି।" ମାତ୍ର ବହୁ ଅନୁରୋଧ ପରେ ଲଳିତା ବିଦ୍ୟାପତିଙ୍କୁ ସବୁ କଥା କହିଦେଲେ। ଏହାପରେ ବିଦ୍ୟାପତି ଲଳିତାଙ୍କୁ କହିଲେ, "ତୁମେ ପିତାଙ୍କୁ ଅନୁରୋଧ କରି କୁହ, ମୁଁ ମଧ୍ୟ ନୀଳମାଧବଙ୍କ ଦର୍ଶନ ଅଭିଳାଷୀ।" ଏହାପରେ ଲଳିତା ପିତାଙ୍କୁ ଏ ସମସ୍ତ ବାର୍ତ୍ତା ଜଣାଇଲେ। ମାତ୍ର ଏ କଥା ଶୁଣି ବିଶ୍ୱାବସୁ ସମ୍ପୂର୍ଣ୍ଣ ରୂପରେ ମନା କରିଦେଲେ। ବହୁ କଥାବାର୍ତ୍ତା ପରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଦର୍ଶନ ନିମନ୍ତେ ନେଇଯିବେ ବୋଲି ରାଜି ହେଲେ। ମାତ୍ର ସେ ଏଥି ନିମନ୍ତେ ରଖିଲେ ଏକ ସର୍ତ୍ତ। ସର୍ତ୍ତଟି ଥିଲା, ଯେତେବେଳେ ବିଦ୍ୟାପତି ଗୁମ୍ଫାକୁ ନୀଳମାଧବଙ୍କ ଦର୍ଶନ ନିମନ୍ତେ ବାହାରିବେ, ତାଙ୍କ ଆଖିରେ ଲାଗିବ ଏକ କଳାକନା ଏବଂ ଦର୍ଶନ ସାରି ଫେରିଲା ବେଳକୁ ମଧ୍ୟ ତାଙ୍କ ଆଖିରେ ଲାଗିବ ଏକ କଳାକନା। ବିଦ୍ୟାପତି ଏହି ସର୍ତ୍ତରେ ସମ୍ମତି ଜଣାଇ ପରଦିନ ବାହାରି ପଡ଼ିଲେ ନୀଳମାଧବଙ୍କ ଦର୍ଶନ ନିମନ୍ତେ। ନୀଳମାଧବଙ୍କ ଦର୍ଶନ ସାରି ବିଦ୍ୟାପତି ଫେରି ଲଳିତାଙ୍କୁ ଅନୁରୋଧ କଲେ କି ସେ ନିଜ ରାଜ୍ୟକୁ ଫେରିଯିବେ। ରାଜ୍ୟକୁ ଫେରି ଆସି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସବୁ ଘଟଣା ବିଷୟରେ ଜଣେଇଲେ। ଇନ୍ଦ୍ରଦ୍ୟୁମ୍ନ କାଳ ବିଳମ୍ବ ନ କରି ବିଦ୍ୟାପତିଙ୍କ ସହ ସେହି ସ୍ଥାନକୁ ଛୁଟିଗଲେ। ରାସ୍ତାରେ ଯିବା ସମୟରେ ସୁରିଷ ଗଛକୁ ଦେଖି ରାଜା କହିଲେ, "ଦେଖୁଛ ବିଦ୍ୟାପତି, ଏହି ଘୋର ଜଙ୍ଗଲ ମଧ୍ୟରେ କିଏ ଏମିତି ସୁରିଷ ଗଛ ଲଗେଇଛି?" ଏହା ଶୁଣି ବିଦ୍ୟାପତି କହିଲେ, "ମହାରାଜ, ଯେତେବେଳେ ବିଶ୍ୱାବସୁ ମୋତେ ଏଠାକୁ ନୀଳମାଧବଙ୍କ ଦର୍ଶନ ନିମନ୍ତେ ଆଣିଥିଲେ, ସେତେବେଳେ ମୋ ଆଖିରେ ଏକ କଳାପଟି ବାନ୍ଧି ଦେଇଥିଲେ। କିନ୍ତୁ ମୁଁ ହୁସିଆର ହୋଇ ମୋ ଅଣ୍ଟାରେ କିଛି ସୁରିଷ ନେଇ ଆସିଥିଲି।" ଏବଂ ଯିବାବେଳେ ରାସ୍ତାରେ ତାହାକୁ ବୁଣି ବୁଣି ଯାଇଥିଲି। ଏବେ ସେହି ମଞ୍ଜିମାନ ସୁରିଷ ଗଛ ହୋଇଯାଇଛି। ରାଜା ଏ କଥା ଶୁଣି ଖୁସିରେ ବିଦ୍ୟାପତିଙ୍କୁ ବହୁ ପ୍ରଶଂସା କଲେ। ଏମିତି ଚାଲି ଚାଲି ଯାଇ ସେମାନେ କିଛି ସମୟ ପରେ ଗୁମ୍ଫାରେ ପହଞ୍ଚିଗଲେ। ଗୁମ୍ଫା ଭିତରକୁ ଯାଇ ସେମାନେ ନୀଳମାଧବଙ୍କ ଦର୍ଶନ ନିମନ୍ତେ ଉଦ୍ୟତ ହୁଅନ୍ତେ, ଦେଖିଲା ବେଳକୁ ନୀଳମାଧବ ଆଉ ସେଠାରେ ନଥିଲେ। ଠିକ୍ ସେହି ସମୟରେ ସେହି ଗୁମ୍ଫାକୁ ପ୍ରବେଶ କରନ୍ତି ବିଶ୍ୱାବସୁ। ଦେଖନ୍ତେ ତ ସେଠାରେ ଆଉ ନୀଳମାଧବ ନାହାନ୍ତି। ସେଠାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତିଙ୍କୁ ଦେଖି ସେ ରାଗରେ ଜରଜର ହୋଇଗଲେ। ଏହି ସମୟରେ ଶୂନ୍ୟବାଣୀ ହେଲା, ହେ ଶବର ରାଜା ବିଶ୍ୱାବସୁ, ତୁମେ ମୋତେ ଯେତେଦିନ ଏଥିରେ ପୂଜା କରିବା କଥା କରିସାରିଛ। ଏବେ ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ମନ୍ଦିରରେ ପୂଜା ପାଇବି। ମୋର ବ୍ରହ୍ମଜ୍ୟୋତିକୁ ସ୍ଥାପନ କରି ଶ୍ରୀକ୍ଷେତ୍ରରେ ପୂଜା କରାଯିବ। ଏହାପରେ ସେହି ବ୍ରହ୍ମଜ୍ୟୋତିକୁ ନେଇ ପହଞ୍ଚିଗଲେ ରାଜଉଆସରେ। କିଛି ଦିନ ପରେ ରାଜାଙ୍କୁ ସ୍ୱପ୍ନ ହେଲା, ମହୋଦଧିରେ ଭାସୁଥିବା କାଠଗଣ୍ଡିକୁ ଆଣି କୃଷ୍ଣଙ୍କର ଚତୁର୍ଦ୍ଧାମୂର୍ତ୍ତି ନିର୍ମାଣ କରିବେ। ଅନେକ କାରିଗରଙ୍କୁ ଡକାଗଲା, ହେଲେ ସେମାନେ କେହି କାଠଗଣ୍ଡିକୁ ହାତ ମଧ୍ୟ ଲଗାଇ ପାରିଲେ ନାହିଁ। ଶେଷରେ ପ୍ରଭୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ପଠାଇଲେ। ମାତ୍ର ବିଶ୍ୱକର୍ମାଙ୍କର ସର୍ତ୍ତ ଅନୁସାରେ 21 ଦିନ ପୂର୍ବରୁ ମୂର୍ତ୍ତି ନିର୍ମାଣ ହେଉଥିବା ଘରର କବାଟ ଖୋଲିଦେବାରୁ ପ୍ରଭୁ ଅଧାଗଢ଼ା ହୋଇ ରହିଗଲେ। ସେହି ଚତୁର୍ଦ୍ଧା ମୂର୍ତ୍ତି ଦେହରେ ଶ୍ରୀକୃଷ୍ଣଙ୍କର ସେହି ପିଣ୍ଡ ସ୍ଥାପନ କରାଯାଇ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରୂପରେ ପୂଜା ପାଇଲେ। ଏହା ଥିଲା ଜଗନ୍ନାଥଙ୍କ ପିଣ୍ଡ ପଛରେ ଥିବା ରହସ୍ୟ। ଜୟ ଜଗନ୍ନାଥ। ତୁମେ ଅନନ୍ତ ଅକ୍ଷୟ ହେ।